ଚାଲନ୍ତୁ, ଆଜି ଆମେ ସବୁ ଓଡ଼ିଆଙ୍କ ଫେଭରେଟ୍ ଖାଦ୍ୟ, ମାନେ ପ୍ରିୟ ଖାଦ୍ୟ କାଞ୍ଜି ବନାଇବା। ଫାଷ୍ଟ ଆମେ ଯେମିତି ଭାତ କରୁଛେ, ପାଣି ଫୁଟିବା ପରେ ଚାଉଳକୁ ପକାଇ ନେଉଛେ, ଠିକ୍ ସେହିପରି ପାଣି ଫୁଟିବା ପରେ ଆମେ ଚାଉଳକୁ ପକାଇ ନେବା। ତାକୁ କିଛି ଅଧିକ ସମୟ ପାଇଁ ତାକୁ ଆମେ ଫୁଟେଇ ନେବା, ମାନେ ସିଝେଇ ନେବା ସେଇ ଚାଉଳକୁ। ସେଥିରେ ପକାଇବା ପାଇଁ କିଛି ସଜନା ଶାଗ, ନେକ୍ସଟ ହେଲା କାହୁଁରିଆ ଶାଗ। ତ ଏଥିରେ ପକାଇବା ପାଇଁ ଫାଳେ ଅମୃତଭଣ୍ଡାକୁ ଆମେ ଚପ୍ କରି ରଖିଦେଇଛୁ। ତ ଏଠି କଖାରୁକୁ ବି ଆମେ ଚପ୍ କରି ରଖିନେଇଛୁ। ଫାଷ୍ଟ ଆମେ ଭଣ୍ଡାକୁ ନେଇ ଫୁଟୁଥିବା ଭାତରେ ପକାଇ ନେବା, କାହିଁକିନା ସିଝିବାକୁ ତାକୁ ଟାଇମ୍ ଲାଗିବ ଭଣ୍ଡାକୁ। ହଳଦୀ ଗୁଣ୍ଡ, ଟେଷ୍ଟି ଅନୁସାରେ ଲୁଣ। ଏସବୁ ଫୁଟି ସାରିବା ପରେ ଆମେ କଖାରୁକୁ ପକାଇ ନେବା। ସେ ସବୁ ସିଝି ସାରିବା ପରେ ସଜନା ଶାଗକୁ ଧୋଇକି ପକାଇ ନେବା। ନେକ୍ସଟ ଆମେ କାଉଁରିଆ ଶାଗକୁ ବି ଧୋଇକି ପକାଇ ନେବା। ନେକ୍ସଟ ଆମେ ସେ ସବୁକୁ ମିକ୍ସ କରି ନେବା। ୟାକୁ ଏବେ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ହେଇସାରିଲାଣି। ତାକୁ ଆମେ ଏବେ ଆମେ ଫୁଟଣ ଦେବା। ତେଲ ଗରମ ହେଇସାରିଲା ପରେ ସୋରିଷକୁ ପକାଇ ନେବା। ସୋରିଷ ଫୁଟି ସାରିବା ପରେ ମେଥି, ପାନମଧୁରୀ, ଶୁଖିଲା ଲଙ୍କା, ରସୁଣକୁ ପକାଇକି ସେ ସବୁକୁ ଆମେ ମିକ୍ସ କରିନେବା। ତ ନେକ୍ସଟ ଆମେ ଏହି ଫୁଟଣକୁ କାଞ୍ଜିରେ ପକାଇବା। ଏସବୁକୁ ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ କାଞ୍ଜି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.